ଆମ ଜଗା ଭାରି ବଢ଼ିଆ। ସେ ଯେ ପ୍ରାଚୀନ ନୃପ ବର ନାରଦ ପାଦେ ଦେଇ ଶିର କହଇ ଅତିହର ସରେ ସେ ମୁନି ବ୍ରହ୍ମାର କୁମରେ ଭୂମୁନି ତୁମ୍ଭେ ଜ୍ଞାନ ପର କହିଲ ଆଧ୍ୟାତ୍ମ ବିଚାର ତୁମ୍ଭେ ଯେ ପରୋକ୍ଷ ବାଦେଣ କହିଲେ ଯେ ସାଂଖ୍ୟ କାରଣ ମୁହେ ଜି ନ ପାରିଲି ଚିତେ ଛେଦି ସଂଶୟ କହ ମତେ ଯେ ମାର୍ଗେ ବୁଝିବଇ ମୁହିଁ ସେ ମାର୍ଗେ କହିବା ଗୋସାଇଁ ଯେ ବା ପଣ୍ଡିତ ଦୃଢ଼ମତି ଏ ଅନୁଭବ ସେ ଜାଣନ୍ତି ଆମ୍ଭର ଏଣେ ନାହିଁ ଜ୍ଞାନ ବିଷୟ ଜଡ଼େ ମନ ଛନ୍ନ ଏଣୁ ନ ଧରେ ଜ୍ଞାନ ରତି ବିବେକ ନୋହେ ଆମ୍ଭମତି ଭୂମୁନି ଭେଡ଼ ପୁଣ ତାହା ମୋ ଅର୍ଥେ କହ ପୁଣ୍ୟ ଦେହା ସେ ପୁରଞ୍ଜନର ବିଚାର ଶ୍ରବଣେ ଜ୍ଞାନ ହେବ ମୋର ଶୁଣି ନାରଦ ମହାରଷି ତା ଭାବେ କହନ୍ତି ବିଶେଷୀ ଶୁଣ ରାଜନ ସାବଧାନ କହିବା ପରୋକ୍ଷ ଯେ ଜ୍ଞାନ ପୁରୁଷ ପୁରଞ୍ଜନ ଯେହି କର୍ମରୁ ପୁର ଗଲା ସେହି କେ ଏକ ତ୍ରୟ ବେନିପାଦ ବହୁ ଚତ୍ୱାର କେ ନିସ୍ପାଦ ଏ ମନ୍ଦେ ନାନା ପୁର କରି ଏ ଜୀବ ତା ମଧ୍ୟ ବିହରି ଅଜ୍ଞାତ ସଖା ଯାକୁ କହି ଈଶ୍ୱର ନାମ ଅଟେ ସେହି ସେ ନାମ ରୂପରୁ ବାହାର ଏଣୁ ଅଜ୍ଞାତ ନାମ ତାର ସମଗ୍ର ପ୍ରକୃତି ଗୁଣକୁ ପୁରୁଷ ଇଚ୍ଛିଲେ ଭୋଗକୁ ତେବେ ପୂରଣ ପତ୍ୱାରେ ରଚନା କରେ ସେ ବେଫାରେ ଯେ ପୁରେ ହସ୍ତପଦ ଘେନି କରଇ କର୍ମ ଲାଭ ହାନି ସେ ପୁରେ ଥାଇ କରେ ଭୋଗ ମାୟା ନିର୍ବନ୍ଧେ ଅନୁରାଗ ଏ ପୁରୁ ଅନ୍ୟ ପୁର ଯେହି ଭୋଗ ସୁଖାଦି ନୋହେ ତହିଁ ଏ ଯେ ମାନବ କଳେ ପର ଅଶେଷ ଦେହ ମଧ୍ୟ ସାର ଏ ପୁର ମଧ୍ୟ ଜୀବ ରହି ଇନ୍ଦ୍ରି ବିଷୟର ସେ ମୋହି ବିବିଧ ଶୋକ ଭୋଗ ସାର ଜୀବ ଭୁଞ୍ଜଇ ଏ ମନ୍ଦିର ସେ ପୁର ମଧ୍ୟ ବୁଦ୍ଧି ନାରୀ ଏକାଶେ ସର୍ବତ୍ର ବିହରି ସେ ଯେ ମୋତେ ହୁଏ ଛନ ବୋଲଇ ଏ ମୋର ସଦନ ସେ ନାରୀ ବସେ ଜୀବ ଥାଇ ଇନ୍ଦ୍ରିୟ ଭୋଗେ ତୋଷ ହୋଇ ଇନ୍ଦ୍ରିୟ ଗଣ ବୁଦ୍ଧି ସଖା ତା ବୃତ୍ତି ମାନେ ସଖୀ ଲେଖା ଯେ ଜ୍ଞାନ କର୍ମେନ୍ଦ୍ରିୟ ଗଣେ ପୁରୁଷେ ଭୋଗ ବିଷେ ଟାଣେ ସେ ଜ୍ଞାନ କର୍ମ ଇନ୍ଦ୍ରି ଦଶ ଏହାଙ୍କ ଭୋଗେ ଜୀବ ବଶ ଏ ପାପ ପୁଣ୍ୟ ଆଦି କରି ବଳେ ଭୁଞ୍ଜଇ କର୍ମ ଧରି ଏ ପୁର ଦ୍ୱାରୀ ସର୍ପ ଯେହି ଏ ଦେହେ ପ୍ରାଣ ଅଟେ ସେହି ସେ ପଞ୍ଚବୃତ୍ତିରେ ସଞ୍ଚାର ଏଣୁ କହିଲୁ ପଞ୍ଚଶିର ମହତ ଭଟ୍ଟ ଯାହା କହି ମନର ନାମ ଅଟେ ସେହି ସେ ଦଶ ଇନ୍ଦ୍ରିଙ୍କ ନାୟକ ତାଙ୍କୁ ଜିଣନ୍ତା ନାହିଁ ଲୋକ ତାକୁ ଜିଣଇ ଯେବେ ଜନ ସେ ଯୋଗୀ ଏ ତିନି ଭୁବନ ଉତ୍ତର ଦକ୍ଷିଣ ଯା କହି ରାଜ୍ୟ ପାଞ୍ଚାଳ ଦେଶ ସେହି ଏ ପଞ୍ଚ ବିଷୟର ଆଳ ଏହା ତୁ ବୁଝ ମହିପାଳ ଇନ୍ଦ୍ରିୟ ଛିଦ୍ର ଯେତେ କହି ଏ ପୁରେ ନବଦ୍ୱାର ସେହି ଏବେନି ଚକ୍ଷୁ ନାସା କର୍ଣ୍ଣ ଯେ ମୁଖ ଗୁହ୍ୟ ଲିଙ୍ଗ ସ୍ଥାନ ଏହାକୁ ନବଦ୍ୱାର କହି ଇନ୍ଦ୍ରିୟ ଗଣ ସ୍ଥାନ ଏହି ଏ ସଙ୍ଗେ ଜୀବର ଗମନ ବିଷୟ କରେ ଆସ୍ୱାଦନ ନୟନ ମୁଖ ନାସା ତାର ଏ ପୂର୍ବ ଦିଗ ପଞ୍ଚଦ୍ୱାର ଉତ୍ତର ଦକ୍ଷିଣ ଯା କହି ଏ ବେନି କର୍ଣ୍ଣଦ୍ୱାର ସେହି ପଶ୍ଚିମ ଦିକେ ବେନି ଦ୍ୱାର ଏ ଲିଙ୍ଗ ଗୃହ୍ୟ ନୃପବର ଏ ନବଦ୍ୱାରଣ ନିମେତ ଯେ ଯା ବିଷୟ ଆସ୍ୱାଦିତ ସେବନ୍ତୀ ଆତ୍ମାରେ ବିହରି ଏକ ଆରେକ ଆଗ ସରି ଖଦ୍ୟତା ଅଭିମୁଖୀ ଦୁଇ ଚକ୍ଷୁର ନାମ ଏ ବୋলাই ଏ ବେନି ଦ୍ୱାର ପୁରଞ୍ଜନ କରଇ ରୂପ ଆସ୍ୱାଦନ
ନଳୟନୀ ନାଳିନୀ ଯେ ତୁଇ ନାସିକା ନାମ ସେ ଅଟଇ ଏ ଦ୍ୱାରେ ଅବଧୂତ ନାମ ଗନ୍ଧାଦି ଆମୋଦ ପବନ ସୁଗନ୍ଧ ଦୁର୍ଗନ୍ଧ ସହିତେ ଏ ଦ୍ୱାରେ ଘେନଇ ନିରତେ ବଦନ ନାମେ ମୂର୍ଖ ଦ୍ୱାର ରସଜ୍ଞ ବାକ୍ୟତା ମଧୁର ସ୍ୱାଦ ସ୍ୱାଦୁ ଦ୍ରବ୍ୟ ଯେତେ ଏ ଦ୍ୱାରେ ଆସ୍ୱାଦେ ନିରତେ ପିତୃ ଦେବହୁ ଯେ ନାମ ଏବେନି କର୍ଣ୍ଣ ଦକ୍ଷ ବାମ ଏ ଶ୍ରୁତି ଯୁଗେ ପୁରଞ୍ଜନ କରଇ ଶବ୍ଦ ଆସ୍ୱାଦନ ନିନ୍ଦାସ୍ତବନ ବାକ୍ୟ ଯେତେ ଏ ଦ୍ୱାରେ ଘେନଇ ନିରତେ ପ୍ରବୃତ୍ତି ନିବୃତ୍ତି ଏ ଦୁଇ ଶସ୍ତ୍ର ପାଞ୍ଚାଳ ବୋଲି କହି ଏ ପିତୃଜାନ ଦେବଜାନ ଗତିରେ କରଇ ଗମନ ଏ ମାର୍ଗେ ଥାଇ ନିରନ୍ତର ସେ ଇଚ୍ଛା ସୁଖେ ନୃପବର ଆସୁରୀ ଦ୍ୱାର ଲିଙ୍ଗ ସ୍ଥାନ ଦୁର୍ମଦ ଉପସ୍ତର ନାମ ବ୍ୟପାୟ ନାମରତି କହି ପ୍ରଜା ସର୍ଜନ କରେ ତହିଁ ତା ଅଧଭାଗେ ଗୁହ୍ୟ ଦ୍ୱାର ନିରର୍ତି ନାମଟି ତାହାର ବୈଶସ ନାମ ନର୍କ କହି ସେ ଦ୍ୱାର ମଳ ଉତ୍ସର୍ଗଇ ଅନ୍ଧ ବୋଲି